ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶାର ଛଉ ମୃତ୍ୟୁ ପାଇଁ ପାଇକ ପୁଅ ବିଜେନ୍ଦ୍ରକୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି ପାଞ୍ଚ ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା ଘୂର୍ଣ୍ଣିବଳୟ ଟାଣିବ ଗରମ ପବନ ରିପୋର୍ଟ ଆଜି ମେଘାଳୟ ଓ ନାଗାଲାଣ୍ଡରେ ଭୋଟ୍ ମେଘାଳୟରେ ଇକୋଫ୍ରେଣ୍ଡଲି ମତଦାନ କେନ୍ଦ୍ରକୁ ନେଇ ଆକର୍ଷଣ କେନ୍ଦ୍ର ବାହାରେ ସୁନ୍ଦର ସେଲ୍ଫି ପଏଣ୍ଟ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡଗେ ଅଧ୍ୟକ୍ଷତାରେ ଛତିଶଗଡ଼ ରାୟପୁରରେ ଚାଲିଥିଲା ଏଆଇସିସିର ପଞ୍ଚାଅଶୀତମ ମହାଧିବେଶନରେ ରବିବାର ଶେଷ ହୋଇଛି ସତ୍ୟ ପଦାକୁ ଆସିବା ପର୍ଯ୍ୟନ୍ତ ଅଦାନୀଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିଥିବୁ କହିଲେ ରାହୁଲ ଗାନ୍ଧୀ ମୋ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଲେ ମୁଁ ଦଶ ଭଲ କାମ କରିବି ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ସିନ୍ଧେ ଏବେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରିବେ ରାହୁଲ ଗାନ୍ଧୀ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ଆସିଲା ବଡ଼ ଖବର ବଡ଼ ପରିବର୍ତ୍ତନ ଆଣିପାରନ୍ତି ମୋଦି ସରକାର ଆସ୍ଥାରେ ବଡ଼ ପରିବର୍ତ୍ତନ ଏଣିକି କେରଳ ମନ୍ଦିର କାର୍ଯ୍ୟରେ ଧାର୍ମିକ ରୀତିନୀତି କରିବେ ରୋବୋଟିକ୍ ହାତୀ ନାଗରିକଙ୍କ ଧନଜୀବନ ରକ୍ଷା ରାଷ୍ଟ୍ରର ପରମ କର୍ତ୍ତବ୍ୟ କହିଲା କୋର୍ଟ ରାସ୍ତା କଡ଼ରେ ଚା' ପିଇଲେ ଜର୍ମାନୀ ଚାନ୍ସେଲର ବାଙ୍ଗାଲୁରୁ ଗତ ପାଞ୍ଚ ବର୍ଷରେ ଶହେ ଅଣଷଠି ଭାରତୀୟ ନେଇଛନ୍ତି ପାକିସ୍ତାନର ନାଗରିକତା ରିପୋର୍ଟ ସାମୁଦ୍ରିକ ପାହାଡ଼ରେ ଡଙ୍ଗା ପିଟି ହୋଇ ଅଣଷଠି ପ୍ରବାସୀ ମୃତ ତୁର୍କୀରୁ ୟୁରୋପକୁ ପ୍ରବାସୀଙ୍କୁ ନେଇ ଆସୁଥିଲା ଏହି ଡଙ୍ଗା ଭାରତରେ ରକ୍ତରେ ନଦୀ ବୁହାଇବୁ ପାକିସ୍ତାନ ମାଟିରେ ଏମିତି ଖୋଲାଖୋଲି ଧମକ ଦେଲେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ପାକିସ୍ତାନରେ ଜରୁରୀ ଔଷଧ ଅଭାବ ରାଷ୍ଟ୍ରପତି ହେଲେ ପାକିସ୍ତାନ ଓ ଚୀନ୍କୁ ଟଙ୍କାଟେ ସହାୟତା ଦେବିନି କହିଲେ ନିକି ହାଲି ଆମେରିକା ପୁଣି ଅଷ୍ଟ୍ରେଲିଆ ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ ଚାମ୍ପିୟନ୍ ଫାଇନାଲ୍ରେ ଦକ୍ଷିଣ ଆଫ୍ରିକାକୁ ଉଣେଇଶ ରନ୍ରେ ହରାଇ ଚାମ୍ପିୟନ୍ ହେଲା ଅଷ୍ଟ୍ରେଲିଆ